ବନ୍ଧୁଗଣ, ଚେରମୂଳି ଚିକିତ୍ସା ଏକ ଶାସ୍ତ୍ରସମ୍ମତ ଖାଦ୍ୟ ପ୍ରକ୍ରିୟା ଜନିତ ଚିକିତ୍ସା। ଏ ପୂର୍ବ କାଳରୁ, ଆବମାନ କାଳରୁ ଆକୁ ମୁନି ଋଷିମାନେ ଆବିଷ୍କାର କରିଛନ୍ତି। ମୁଁ ଜଣେ କବିରାଜ। ମୁଁ ତିନି ପୁରୁଷ ଧରି କବିରାଜ ବିଦ୍ୟା ଆମେ କରିଆସୁଛୁ। ଦେଖନ୍ତୁ, ଥଣ୍ଡା, ଛୋଟ ଛୁଆଠୁ ବଡ଼ ଲୋକ ପର୍ଯ୍ୟନ୍ତ ଥଣ୍ଡା ଖାସ ହେଲେ ଆମେ ସହଜରେ କେମିତି ଆରୋଗ୍ୟ ହୋଇପାରିବା, ମୁଁ ଆପଣଙ୍କୁ ସେ ବିଷୟରେ ଦେଖାଉଛି। ଅନେକ ପ୍ରକାର ଶାସ୍ତ୍ର ଅଛି। ଶାସ୍ତ୍ର ବର୍ଣ୍ଣିତ ଚାଳିଶାଦି ଚୂର୍ଣ୍ଣ ବର୍ଣ୍ଣିତ ଅଛି। ଚାଳିଶାଦି ଚୂର୍ଣ୍ଣ ଆମେ କ'ଣ ଜାଣିବା? ଦେଖନ୍ତୁ, 40 ପତ୍ର, ଗୋଲମରିଚ, ଶୁଣ୍ଠି, ପିପଳି, ବାଉଁଶ ରସରେ ପ୍ରସ୍ତୁତ ବଂଶଲୋଚନା, ଡାଲଚିନି ବା ଗୁଡ଼ ତକ ଆଉ କୁହନ୍ତି, ଆର ତକ ଗୁଡ଼ ଭଳିଆ ବାସ୍ନା ହୁଏ ବୋଲି ଗୁଡ଼ ତକ କୁହାଯାଏ। ଇଏ ଅଳେଇଚ, ଇଏ ସବୁ ସମ୍ମିଶ୍ରଣ ଭାଗ, ଉପଯୁକ୍ତ ଭାଗ ମାତ୍ରା ଅନୁସାରେ ନେବା ଏବଂ ଏହାର 2 ଗୁଣ ଚିନି ଆମେ ମିଶାଇବା। ଏହାକୁ ଗୁଣ୍ଡ କରିବା। ଏଇଭଳି ଭାବରେ ଆମେ ଗୁଣ୍ଡ କରିକି ଉପଯୁକ୍ତ ମାତ୍ରା ଅନୁସାରେ ମଧୁ ସାଙ୍ଗରେ ସେବନ କଲେ ଛୋଟ ଛୁଆଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ସକଳ ପ୍ରକାର କାଶ, ଶ୍ୱାସ ଏବଂ ଥଣ୍ଡା ଜନିତ ସମସ୍ତ ସମସ୍ୟାକୁ କ୍ଲିଅର କରାଏ। ବନ୍ଧୁଗଣ, ଚେରମୂଳି ଚିକିତ୍ସା ଏକ ଶାସ୍ତ୍ରସମ୍ମତ ଖାଦ୍ୟ ପ୍ରକ୍ରିୟା ଜନିତ ଚିକିତ୍ସା। ଏ ପୂର୍ବ କାଳରୁ, ଆବମାନ କାଳରୁ ଆକୁ ମୁନି ଋଷିମାନେ ଆବିଷ୍କାର କରିଛନ୍ତି। ମୁଁ ଜଣେ କବିରାଜ। ମୁଁ ତିନି ପୁରୁଷ ଧରି କବିରାଜ ବିଦ୍ୟା ଆମେ କରିଆସୁଛୁ। ଦେଖନ୍ତୁ, ଥଣ୍ଡା, ଛୋଟ ଛୁଆଠୁ ବଡ଼ ଲୋକ ପର୍ଯ୍ୟନ୍ତ ଥଣ୍ଡା ଖାସ ହେଲେ ଆମେ ସହଜରେ କେମିତି ଆରୋଗ୍ୟ ହୋଇପାରିବା, ମୁଁ ଆପଣଙ୍କୁ ସେ ବିଷୟରେ ଦେଖାଉଛି। ଅନେକ ପ୍ରକାର ଶାସ୍ତ୍ର ଅଛି। ଶାସ୍ତ୍ର ବର୍ଣ୍ଣିତ ଚାଳିଶାଦି ଚୂର୍ଣ୍ଣ ବର୍ଣ୍ଣିତ ଅଛି। ଚାଳିଶାଦି ଚୂର୍ଣ୍ଣ ଆମେ କ'ଣ ଜାଣିବା? ଦେଖନ୍ତୁ, 40 ପତ୍ର, ଗୋଲମରିଚ, ଶୁଣ୍ଠି, ପିପଳି, ବାଉଁଶ ରସରେ ପ୍ରସ୍ତୁତ ବଂଶଲୋଚନା, ଡାଲଚିନି ବା ଗୁଡ଼ ତକ ଆଉ କୁହନ୍ତି, ଆର ତକ ଗୁଡ଼ ଭଳିଆ ବାସ୍ନା ହୁଏ ବୋଲି ଗୁଡ଼ ତକ କୁହାଯାଏ। ଇଏ ଅଳେଇଚ, ଇଏ ସବୁ ସମ୍ମିଶ୍ରଣ ଭାଗ, ଉପଯୁକ୍ତ ଭାଗ ମାତ୍ରା ଅନୁସାରେ ନେବା ଏବଂ ଏହାର 2 ଗୁଣ ଚିନି ଆମେ ମିଶାଇବା। ଏହାକୁ ଗୁଣ୍ଡ କରିବା। ଏଇଭଳି ଭାବରେ ଆମେ ଗୁଣ୍ଡ କରିକି ଉପଯୁକ୍ତ ମାତ୍ରା ଅନୁସାରେ ମଧୁ ସାଙ୍ଗରେ ସେବନ କଲେ ଛୋଟ ଛୁଆଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ସକଳ ପ୍ରକାର କାଶ, ଶ୍ୱାସ ଏବଂ ଥଣ୍ଡା ଜନିତ ସମସ୍ତ ସମସ୍ୟାକୁ କ୍ଲିଅର କରାଏ।